କେଇଟା ପରେ ଧରାବତରଣ କରିବେ ମା ମା ଆସିବେ ବୋଲି କାଶତଣ୍ଡିର ଧଳା ଚାଦରରେ ସଜେଇ ହେଲାଣି ଧରଣୀ ରାଣୀ। ମାଙ୍କ ଆଗମନକୁ ଆଖି ଆଗରେ ରଖି କଣ୍ଟାମାଳରେ ପୂଜା ମଣ୍ଡପଗୁଡ଼ିକ ଜୋରସର ତୋରଣ ନିର୍ମାଣରେ ଲାଗି ପଡ଼ିଛନ୍ତି। ଖୁଣ୍ଟିଗୋରା, ଆମ୍ଭଗାଁ, କଣ୍ଟାମାଳ, ମନମୁଣ୍ଡା, ବାସୁଦେବପାଳି, ପଲସାଗୋରା, ଖଟଖଟିଆ, ବରଙ୍ଗା ଭଳି ଅନେକ ଗାଁରେ ଜଗତଜନନୀ ମା ଦୁର୍ଗାଙ୍କୁ ପୂଜା କରାଯାଇଥାଏ। ଅନ୍ୟପଟେ ମାଙ୍କ ଆଗମନ ପାଇଁ ଆଉ କମ୍ ଦିନ ଥିବାରୁ ଦୁର୍ଗତିନାଥିନୀଙ୍କ ସୁନ୍ଦର ଓ ଜୀବନ୍ତ ପ୍ରତିମୂର୍ତ୍ତି କରିବା ପାଇଁ ବ୍ୟସ୍ତ କାରିଗର ସାମଗ୍ରୀ ଲାଗୁଛି। ତାପରେ ବନା ହେଉଛି, ଏଇଟା ବନା ହେଲେ ବହୁତ ପରିଶ୍ରମ ବି ହେଉଛି। ଆଉ ତାପରେ କମିଟିକି ବି ଆଗରୁ ପୂଜା ପୂର୍ବରୁ ଆମକୁ ଡେଲିଭରି ଦେବାର ଅଛି, ସେଇ ହିସାବରେ ଜୋରଦାର ଆମେ ଚାଲିଛି। ରାତି 12:00 ଏମିତି ଟାଇମ୍ରେ ଲାଗି କାମ କରିବାକୁ ପଡ଼ୁଛି ଆଉ। ତ ଆରମ୍ଭ ହୋଇଗଲାଣି, 5-6 ଦିନ ହୋଇଗଲା ଆରମ୍ଭ ହୋଇଗଲାଣି। ଆଉ ଦିନେ ପରେ ଆମର ମାଟି କାମ କମ୍ପ୍ଲିଟ୍ ହୋଇଯିବ, ତାପରେ କଲର୍ କାମ ଷ୍ଟାର୍ଟ ହେବ। କଣ୍ଟାମାଳ ଏରିଆ ଆଦିବାସୀ ଆଉ ଜନବହୁଳ ଏରିଆ ଏଇଟା ହେଲେ ବି ଆମର ଟିକେ ଉପାନ୍ତ ଅଞ୍ଚଳ ହେଲେ ବି ଜାଗାରେ ମାଆଙ୍କର ପୂଜା ଆସୁଥିଲା, ଯେନ୍ତାକି ଦୁର୍ଗା ପୂଜା ବର୍ତ୍ତମାନ ଦଶହରାରେ ଆସି ଧୁମ୍ଧାମ୍ରେ କରାଯାଇଛି। ଆଉ ଯେନ୍ଟାକି ପ୍ରସ୍ତୁତି ପ୍ରାୟତଃ 90% ସରିଗଲାନ। ଆଉ ପ୍ରତିଦିନ ପ୍ରତି ଛକରେ ପୂଜା ଆସି ବା ପ୍ରତି ଛକରେ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ଘୁମରା ନାଚ ହେଲା କି ଦଣ୍ଡ ନୃତ୍ୟ ସବୁ ଜିନିଷ କରାଯାଇଛି। ଆଉ ଲୋକଙ୍କୁ ଆକର୍ଷଣ କରିବାର ଲାଗି ସାଂସ୍କୃତିକ କାର୍ଯ୍ୟକ୍ରମ ତାର ସଙ୍ଗେ ସଙ୍ଗେ ବିଭିନ୍ନ ଜାଗାରୁ ଷ୍ଟଲ୍ ଆସିକି ଲାଗି ସାରିଲାନ। ଆଉ 2-4 ଦିନ ଭିତରେ ତ ପୂଜା ଷ୍ଟାର୍ଟ ହୋଇଯିବା, ସେଥିଲାଗି ସବୁ ଜିନିଷ ପ୍ରସ୍ତୁତି ସରିଲା। ମାଙ୍କ ଆଗମନକୁ ଦୃଷ୍ଟିରେ ରଖି କଣ୍ଟାମାଳର ପୂଜା କମିଟି ଗୁଡ଼ିକ ପକ୍ଷରୁ ଜୋରସୋର ଚାଲିଛି ପ୍ରସ୍ତୁତି। କମିଟି ପକ୍ଷରୁ ବଛା ବଛା ଓଡ଼ିଶାର କଳାକାରଙ୍କ ଅଞ୍ଚଳର ଲୋକ ସଂସ୍କୃତି ଦଣ୍ଡ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ନାମଯଜ୍ଞ ସହ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ରାବଣ ଦରବାର ମଧ୍ୟ ଅନୁଷ୍ଠିତ ହେବ ବୋଲି କହିଛନ୍ତି ଦୁର୍ଗାପୂଜା କମିଟି ସଦସ୍ୟ। ଆମର ସବୁ ଗେଟ୍ ଫେଟ୍ ବନେଇକିରି ଆକର୍ଷଣ କରିବାର ଲାଗି ଗେଟ୍ ବନେଇସୁଁ। ଆଉ ସବୁ ମାନେ ପ୍ରୋଗ୍ରାମ ମାନେ ବି ଚାଲିଛି, 15-20 ଦିନ ତ ପୁରା କାମ ଧନ୍ଦା ବନ୍ଦ ଚାଲିଛି। ବର୍ଷ କେମିତି ଆଶା ଅଛି, ଆଶା ହେଲେ ସେଟା ଗୋଟେ ବହୁତ ଉତ୍ସାହ ଲାଗ୍ସି। ମୂର୍ତ୍ତି ବନା ମାନେ ଫିନିସିଂ ହେଇସାରିଲାନ ମୂର୍ତ୍ତି, ଆର୍ ଇଆଡ଼େ ଗେଟ୍ କାମ ଚାଲିଛି। ତେବେ ମାଙ୍କ ଆଗମନଙ୍କୁ କାଶଥଣ୍ଡି ହସି ହସି ସ୍ୱାଗତ କରୁଥିବା ବେଳେ ଆବଶ୍ୟକୀୟ ତୋରଣ ଓ ଝିଲିମିଲି ଆଲୁଅରେ ସଜେଇ ହେଲାଣି କଣ୍ଟାମାଳ। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ରାଜେଶ କୁମାର ଠେଲାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।